Cubo salah cucian. ମୁଁ ଆସି ପହଞ୍ଚି ଆମର ଦୈତାରୀ ନନା ଯୋଉ ଆମର କୁହନ୍ତି ଦୈତାରୀ ପଣ୍ଡା ଯାତ୍ରା ଟାଇଗର ଦୈତାରୀ ସାର୍ ତାଙ୍କ ସାଙ୍ଗରେ ଆସି ପହଞ୍ଚି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ପାଖାପାଖି 15-17 ବର୍ଷ ମୁଁ ୱେଟ୍ କରିଛି ଯେ ସାର୍ଙ୍କୁ ଟିକେ ଦେଖା କରିବି। କେବେ ବି ଫାର୍ଷ୍ଟ ଟାଇମ୍ ମୁଁ ଯାତ୍ରା ବି ଆପଣଙ୍କୁ ନନା ଦେଖିଲି, ଫାର୍ଷ୍ଟ ଟାଇମ୍ ଏଇଠି ମିଟ୍ କରୁଛି। ମାନେ ଆପଣଙ୍କୁ ଦେଖିବା ପାଇଁ ପାଖାପାଖି ସନ୍ଧ୍ୟାରୁ ଅଜାଇ ଯୋଉ ଆମର ମାନେ ଅଛନ୍ତି ତାଙ୍କୁ କରିନି ଯେ ନନାଙ୍କ ସାଙ୍ଗରେ ଟିକେ ଦେଖା କରିବି। ଆସିକି ପାଖାପାଖି ଗୋଟେ ହେଇଗଲାଣି ଆପଣଙ୍କୁ ୱେଟ୍ କରିବି ଟିକେ ଦେଖିବି। ନନା କ'ଣ କୁହନ୍ତୁ ମୋ ଟିକେ ବ୍ଲଗ୍କୁ ଆପଣ ଟିକେ କ'ଣ କୁହନ୍ତୁ। ବହୁତ ବଢିଆ, ତୁମର ଅପେକ୍ଷାର ଆଜି ଅନ୍ତ ଘଟିଛି। ତମେ ଯଦି ଓଡ଼ିଶାରେ ଥିବ ତ ଦେଖିବା କଥା, ଆଗରୁ କେମିତି ଦେଖିନ? ନା ନା ଛୋଟବେଳୁ ମାନେ ବାହାରେ ରହି ପଢିଲି। ତାପରେ ଆପଣ ଆସିଥିଲେ ଯୋଉ କମାରାଙ୍ଗ ଆସିଥିଲେ କେବେ ଆମ ପିଲା ଯାଇଥିଲେ ଦେଖିଛନ୍ତି ମାନେ ଆପଣ ମାଇଚି ଆଉ ଗୁଖି ସାହୁ ଦେଖିଛନ୍ତି ଆପଣ, କିନ୍ତୁ ବାକି ସିଏ ଟିକେ ଲେଟ୍ରେ ହୁଏ ବୋଲି ମୁଁ ଦେଖିପାରିନି। ଅନୁଭବ ଏଇଠିକି ଆସିଛନ୍ତି ସେଥିପାଇଁ ମୁଁ ଛୁଟି ନେଇକି ଆସିଥିଲି ଆପଣ ଦେଖା କରିବେ। ଆପଣ ନନା ଟିକେ କୁହନ୍ତୁ ଆଉ କିଛି। ବହୁତ ସୁନ୍ଦର କଥା। ଏ ଅଞ୍ଚଳ ହଉଛି କଳାର ଅଞ୍ଚଳ, ଆମ ଜନ୍ମ ବି ଏଇଠି ପାଖାପାଖିରେ ଆମେ ଜାଣିଛୁ। ଆଉ ଯାହା ହଉ ଆପଣମାନେ କଳାକୁ ଭଲ ପାଆନ୍ତୁ, ସଂସ୍କୃତି ଭଲ ପାଆନ୍ତୁ, ଆମ ଭାଷାକୁ ଭଲ ପାଆନ୍ତୁ। ତାକୁ ବଞ୍ଚେଇ ରଖିବା ପାଇଁ ସଂସ୍କୃତି ଭାଷା ଆମର ସାହିତ୍ୟ ଯେମିତି ହଜି ନ ଯାଉ। ଘରେ ବାହାରେ ପରିବାର ଭିତରେ ସଂସ୍କାର ରହିବା ଦରକାର। ସାହିତ୍ୟ କଳାର ମାଧ୍ୟମ ସଂସ୍କାର। ପ୍ରଥମେ ଜଣେ ଶୃଙ୍ଖଳିତ ମଣିଷ ହେବା ଦରକାର। ଶୃଙ୍ଖଳିତ ମଣିଷ ମାନେ ଯେ ସମସ୍ତଙ୍କୁ ଭଲ ପାଇବା, ଯେ ନିଜକୁ ଭଲ ପାଇବା, ଅନ୍ୟକୁ ଭଲ ପାଇବା, ଏଇଟା ସମସ୍ତଙ୍କ ମନରେ ରହିବ। ଆଉ ସମସ୍ତେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି ଆମେମାନେ ଯିଏକି ଅଦ୍ଭୁତ ଘଟଣା ସବୁ ଘଟୁଛି, ଆହୁରି ଅଦ୍ଭୁତ ଘଟିବାର କଥା ବି ଅଛି ଜଣାପଡ଼ୁଛି ମାଳିକା କଥା ଅନୁସାରେ। ତେଣୁ କେମିତି ତାକୁ ସାମ୍ନା କରି ସଂସାର ଭିତରେ ଈଶ୍ୱରାଭିମୁଖୀ ହୋଇ ଧର୍ମାଭିମୁଖୀ ହୋଇ ବର୍ତ୍ତମାନ ଆମର ଯେଉଁ ଗୀତା ଭାଗବତ ପୁରାଣ ଯେଉଁ ହଜି ଯାଉଛି ତାକୁ ମନେ ପକାଇ, ସେମାନଙ୍କର ଚରିତ୍ରକୁ ମନେ ପକାଇ, ସେମାନଙ୍କର ଜୀବନଯାପନକୁ ମନେ ପକାଇ ମହାପୁରୁଷମାନଙ୍କର ଥିବା ଆମକୁ ଆମ ଚଳନୀ ଭିତରେ ଚଳିବାକୁ ପଡ଼ିବ। ଜୀବନର ଧର୍ମ ହେବା ଉଚିତ, ମାନବର ଧର୍ମ ହେବା ଉଚିତ। ଆପଣମାନେ ନିହାତି ଫ୍ରେଣ୍ଡସ୍ ଆପଣମାନେ ଦେଖିଲେ ନନାଙ୍କର ମାନେ କେତେ ସୁନ୍ଦର କଥା। ମାନେ ଜଣେ କୁହନ୍ତି ଆର୍ଟିଷ୍ଟ ମାନଙ୍କର ରିଏଲ ମାନେ ଯୋଉ ବାହାରେନି ନନାଙ୍କର ଇଏ ଅଛି। ନନାଙ୍କର ଗେଟଅପ୍ଟା ଆଜି ନନା ପୁରା ଜଣାପଡୁଛି ଆପଣ ପୁରା ହେଭି ଗେଟଅପ୍। ଏଇଟା ମୋର ଗୋଟେ ଖୁସିର ଗେଟଅପ୍। ନନା ଆଜି ରୋଲ ଅଛି ଆପଣଙ୍କର କ'ଣ ରହୁଛି? ଆଜି ସୂର୍ଯ୍ୟ ପ୍ରତାପ, ଜଣେ ସେଇ ସଂସ୍କାର ପ୍ରେମୀ ଲୋକ, ସଂସ୍କାର ଭଲ ପାଉଥିବା ଲୋକ, ସଂସ୍କାର ଧର୍ମୀ ଲୋକ। ଆଜ୍ଞା। ଆଉ ଭଲ ମଣିଷଟେ। ନନା ଆମ ଦିଟା ରିକ୍ୱେଷ୍ଟ, ମୁଁ ଆପଣଙ୍କର ଗୋଟିଏ ଡାଇଲଗ ମୋ ବୋଉ କହିଛି ମୁଁ ସାଲା ଚୁଟିଆଟା, ସେଇ ଡାଇଲଗଟା A1 ମତେ ସବୁ ଫେଭରାଇଟ୍। ଆଉ ଗୋଟେ ମାଇଚିଆ ଗୋକି ସାର୍ ଗୋଟେ ଢୋକ କୁହ, ଆମେ ସେଥିରେ ଗୋଟେ ବଡ ଫ୍ୟାନ୍। କୋଟି କୋଟି ଟଙ୍କା ଖଣି ଦୁର୍ନୀତି, ଟଙ୍କାଏ ଚାଉଳ ଗରିବ ପ୍ରତି, ତଥାପି ନବୀନା ବୋଲାଏ ସତୀ, ଆମ ଓଡ଼ିଶାର ଏ ରାଜନୀତି। ନବୀନର ନାଇଁ ପୁଅ ଭାରିଜା, ସିଏ ପରା ଆମ ଓଡ଼ିଶା ରାଜା। ପାରୁନ ଜାଣି ସେ ଓଡ଼ିଶା ରାଜା କଣ ଓଡ଼ିଶା ରାଣୀ ହେଇଲୋ। ମୋ ବୋଉ କହୁଛି ମୁଁ ସାଲା ଚୁଟିଆ ସାରା ବୋଉ କହୁଛୁ ମୁଁ ସାଲା ଚୁଟିଆ। ବହୁତ ମାନେ ମୋର ମନ ଖୁସି ହେଇଗଲା ଯେ ଆପଣ ଦେଖିବେ। ବହୁତ ଆପଣ ଆଶୀର୍ବାଦ କରନ୍ତୁ, ଆମେ ଆଗକୁ ଯାଉ। ଆପଣ ବି ଆମ ଆୟୁଷ ଆପଣଙ୍କୁ ଲାଗୁ, ଆଉ ଦିନ ବଞ୍ଚନ୍ତୁ, ଆମକୁ ଦେଖୁ। ନାଇଁ ଆୟୁଷ ସେ ଦବା ଲୋକ ଆପଣମାନେ ସୁସ୍ଥ ରୁହନ୍ତୁ, ସମାଜ ସୁସ୍ଥ ରଖିବା ପାଇଁ। ଆଜ୍ଞା ନିହାତି ଥ୍ୟାଙ୍କ ୟୁ।